ସାଙ୍ଗ ମାନେ ଜୟ ମା ଦୁର୍ଗା ମା ଆସିଗଲେ ଆପଣଙ୍କ କତିରେ ଆଉ ଗୋଟେ ବ୍ଲଗ୍ ନେଇକି ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି ସବୁ ଚାଲନ୍ତୁ ଦେଖିବା। ଆଉ ମୁଁ ମୋର ସକାଳୁ ସବୁ କାମ ସାରିଦେଇ ମଙ୍ଗଳା ମା'ଙ୍କୁ ଯେହେତୁ ଆଜି ମଙ୍ଗଳବାର ଆଉ ମଙ୍ଗଳା ମା'ଙ୍କୁ ମୁଁ ଆଜି ପଣା ଦେଇକି ଠାକୁରରୁ ପଳେଇ ଆସିଛି। କିନ୍ତୁ ଚାଲନ୍ତୁ ଆଜି ମୋ ବ୍ଲଗ୍ରେ ରହିବେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ ଅଛି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କ'ଣ ସବୁ ଅଛି। ଆଉ ଆପଣମାନେ ସକାଳୁ କାମ ସାରିକି ସବୁ କ'ଣ କରୁଛନ୍ତି ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ମୁଁ ଠାକୁର ଘରକୁ ପଳେଇ ଆସିଛି। ଆଉ ଆଜିର ବ୍ଲଗ୍ରେ ଅଛି କି ଠାକୁର ଘରେ ମୁଁ ସକାଳୁ ମୋ ଘରେ ମୋ ଠାକୁର ଘରେ ମୋ ଘରେ ମୁଁ କେମିତି ପୂଜା କରୁଛି, କେମିତି ସବୁ ସଜଡ଼ା ସଜଡ଼ି ସଫାସଫି କରୁଛି, କାରଣ କାହା ଘରେ କ'ଣ ହୁଏ ସେଇଟା ତ ମୁଁ ଜାଣିନି। କିନ୍ତୁ ଆମ ଘରେ ମୁଁ କେମିତି କ'ଣ କରୁଛି ସେଇଟା ଚାଲନ୍ତୁ ଆପଣ ଦେଖିବେ। ଚାଲନ୍ତୁ ପ୍ରଥମେ ଚାଲନ୍ତୁ ଆମେ ଫୁଲ ତୋଳିଦେବା, କାରଣ ଛାତ ଉପରେ ଯେତିକି ଫୁଲ ହୋଇଛି ଚାଲନ୍ତୁ ଫୁଲଟା ତୋଳିଦେବା। ଏଇଟା ହେଉଛି ଆମର ଛାତ ଉପର, ଚାଲନ୍ତୁ ଫୁଲ ତୋଳିଦେବା। ଆମେ ଫୁଲଟା ତୋଳିଦେଲି, ଫୁଲ ତୋଳିଲା ବେଳେ ମୁଁ ସୁଟ୍ଟା କରିପାରିଲିନି, କାରଣ ଏଇଥିପାଇଁ ସୁଟ୍ଟା କରିପାରିଲିନି ଷ୍ଟାଣ୍ଡର ସିଷ୍ଟମ୍ ନାହିଁ କି କିଏ ଧରିବା ପାଇଁ ସିଷ୍ଟମ୍ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଟା ହେଇଛି ଆମର, କିନ୍ତୁ ଏତିକି ଫୁଲ କିନ୍ତୁ ଏଇ ଡାଲେ ଫୁଲ ହୁଏ। ଏଇ ବର୍ଷା ସକାଶେ କି କ'ଣ ସକାଶେ ଏତେ ଫୁଲ ଫୁଟୁନାହିଁ ମୁଁ ଜାଣିପାରୁନି। କିନ୍ତୁ ଦେଖନ୍ତୁ ମୋତେ ଏତେ ଗଛ ବି ଲାଗିଛି। ଚାଲନ୍ତୁ ଯିବା ଆମେ ଠାକୁରଙ୍କୁ ପୂଜା କରିବା, ସଜଡ଼ା ସଜଡ଼ି କରିବା। ଆମେ ହେଉଛୁ ଓଡ଼ିଆ ଘରର ଝିଅ ନା, ତ ଆମେମାନେ ରୀତିନୀତିରେ ଚଳୁଛୁ ବୋଲି ଲୋକଙ୍କୁ ବୋଧେ ବହୁତ ଭଲ ଲାଗୁନି କି କ'ଣ, ସେଇଥିପାଇଁ ନା ଭ୍ୟୁଜ୍ ଟିକେ ଠିକ୍ସେ ବଢ଼ୁଛି ନା ସବସ୍କ୍ରାଇବ୍ ଟିକେ ଠିକ୍ସେ ବଢ଼ୁଛି। ତ ଯେଉଁମାନେ ଆଜିକାଲି ଛାଡ଼ନ୍ତୁ କାହାକୁ କ'ଣ କହିବି। ତ ଚାଲନ୍ତୁ ଏବେ ବହୁତ ଡେରି ହେଇଗଲାଣି, କେମିତି କ'ଣ ଠାକୁରରେ ସବୁ କାମ ସାରି ପୂଜା କରୁଛି ଆପଣ ଚାଲନ୍ତୁ ସେଇଟା ଦେଖିବେ। ଆଉ ବେଶୀ କିଛି କଥା ହେବାର ନାହିଁ, ଚାଲନ୍ତୁ କାମ କାରଣ ବହୁତ ଡେରି ହେଇଗଲାଣି। ଆଜି ଯେହେତୁ ମଙ୍ଗଳବାର ପଣା ଦେବାରେ ବହୁତ ଡେରି ହେଇଗଲାଣି ସେମିତିରେ। ଆଉ ଚାଲନ୍ତୁ ଏବେ କାମ ସରିବ, ଚାଲନ୍ତୁ। ମୋ ଘରଟା ବି ଅନେକ ହେଉଛି। ଆଉ ଘରଟା ବି ଓଳେଇନି, ଘରଟା ଓଳେଇଛି, ଘର ପୋଛା ପୋଛି ମୁଁ ଆମ ଘର ଓଳେଇ ଦେଇକି ଅନ୍ୟ କାମ ସାରିକି ତାପରେ ଘରଟା ପୋଛିବି। ଆମ ଠାକୁର କେମିତି କ'ଣ ଲାଗିଲେ କମେଣ୍ଟରେ ଜଣାଇବେ। ଆଉ ଆଜିକାଲି ମୁଁ ଯାହା ଦେଖୁଛି ଯେ ଘରୋଇ କାମ କରୁଛନ୍ତି, ଭଲ ସଂସ୍କାର ରହୁଛନ୍ତି, ସେଇମାନଙ୍କର ଭ୍ୟୁଜ୍ ଆଉ ଶେଷ କରିକି ଲୋକ ପଡ଼େ। ଆମକୁ ତ ସେ ଯେଉଁ ଖରାପ କାମ ଖରାପ ଜିନିଷ ତ କରି ଆସିବନି ନା। ଉଠେଇଦେଲି ମୋ ଷ୍ଟାଣ୍ଡରେ ଆଣିବାକୁ ପଡ଼ିବ, କାରଣ ସେ ସିଷ୍ଟମ୍ଟା ନାହିଁ ବୋଲି ବହୁତ ପରିମାଣ ହେଉଛି। ସବୁବେଳେ ସିଝିଦେଲି, ଏବେ ବାସନ ସବୁ ମାଜିଦେବା, କାରଣ ଆଜି ବହୁତ ଡେରି ହେଇଗଲାଣି। ମୋର ଏତେବେଳକୁ ସବୁ ଅଧାରୁ ଅଧିକ କାମ ସରିଛି। ଆପଣ ଠାକୁରଙ୍କୁ କେମିତି କ'ଣ କରିବେ ବାସନ ମାତ୍ର ଏଇଟା ଆପଣଙ୍କ ଇଚ୍ଛା। ଆଜିକାଲି ତ ଲୋକମାନେ ତ ସେତିକି ବି ପୂଜା ଭଲରେ ପକାନ୍ତି। ତ ଆମେ ସଂସ୍କାର ଝିଅ, ଆମ ଓଡ଼ିଆ ଘରର ଝିଅ, ମୋ ବାପା ମା ଆମକୁ ଯେମିତି ଇଏ କରୁଛନ୍ତି ଆମେ ସେମିତି ବି ପଢ଼ିବୁ, ସେମିତି ହିଁ ଆମେ ପଢ଼ିବୁ। ଭଲ ଜିନିଷରେ ଲୋକ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବେ, ଖରାପ ଜିନିଷ ବାପରେ ଲାଇକ୍ ସେୟାର କମେଣ୍ଟ କରିବେ କ'ଣ ଆଜିକାଲି ଭିଡ଼ିଓ କହିବେ। ଭାଇ ମୋତେ ସେ ଯେଉଁ ଦେହ ଇଏ ଦେଖେଇ ବ୍ଲଗ୍ କରି ଘରେ ନାଚିଲା କ'ଣ ସେତେ ସେସବୁ ମୋତେ ଆସେନି। ଆପଣମାନଙ୍କୁ କିଛିଟା ଭଲ ମଣିଷ ରଖିବ, ଭଲ ଲୋକ ରହିବ, ଚାଲିବ ଲାଇକ୍ ସେୟାର କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭ୍ୟୁଜ୍ କରିଦେବେ।
ମାମା ସବୁବେଳେ ପୂଜା କରି ଯେତେ ପତଳା ଲାଗୁଛି ଝିଅଟା ମୋତେ ବି ସବୁ ଲୋକଙ୍କୁ ଆଜିକାଲି ତମ ଝିଅ ତ ବାହା ହେଇନି କାହିଁକି ଚୁଡ଼ି କାହିଁକି ଏସବୁ ଆରେ ଭାଇକୁ ଖାଇ ବାହା ହେଲେ ଚୁଡ଼ି ପିନ୍ଧିବୁ ବାହା ହେଲେ ଖାଲି ସଜେଇବୁ ବାହା ହେଲେ ସବୁ ପାଉଚ୍ ପିନ୍ଧିବୁ ନହେଲେ ବାହା ହେଇକି କିଛି ପିନ୍ଧିବୁ ଚୁଡ଼ି ହଉ ଝିଅମାନଙ୍କ ପାଇଁ କରାଇଛି ନା ମାଇକୁ ଲୋକଙ୍କୁ ଆଜିକାଲି ଏତେ ଖରାପ ହେଇଗଲେଣି ଯେଉଁମାନେ ଯେଉଁ ନୂଆ ନୂଆ ବାହା ହେଉଛନ୍ତି 8 ଦିନ ରହିକି ତାପରେ ଏଇ ମୁଣ୍ଡ ଖାଲି ହାତ ଖାଲି ଗୋଡ଼ ଖାଲି ସବୁ ଖାଲି ଯେମିତି ଅନ୍ୟ ପୁରୁଷମାନେ ଯେମିତି ଟପିବେ ଅନ୍ୟ ପୁରୁଷମାନେ ଯେମିତି ଆକର୍ଷଣ ହେବେ ଯେତେ ଲଗେଇଥିଲୁ ସେତେ ନିଜ ବାପ ଖାଇ ନିଜର ଉନ୍ନତି ବାହା ହେଲା ନିଜ ସ୍ୱାମୀର ନିଜ ଶାଶୁର ଉନ୍ନତି ବାସନ ଆଉ ଇଏ କରି ମାଜି ଦେଇଛି ସବୁ ସଫା କରିଛି ଏବେ ଆମେ ଘର ପୋଛାପୋଛି କରିବା ଘର ପୋଛିବାକୁ ନେଇ ଆସିଲି ଘରଟା ପୋଛିଦେବା ଭଲ କ୍ଲିନ୍ କରି ଘର ପୋଛିଦେବା କ'ଣ ଇଏ କରୁଛି ମୁଁ ତ ଜାଣିନି ତ ଦେଖନ୍ତୁ ଘର ପୋଛି ଦେଉଛି କ'ଣ କରିବି ମୋତେ କୁହନ୍ତୁ ଏଇଟା କହନ୍ତି ସତରେ ୟୁଟ୍ୟୁବରୁ ଗୋଟେ ହେବା ବ୍ଲଗ୍ କରିବା ଗୋଟେ ସହଜ ନୁହଁ କାରଣ ଜଣକୁ ଯଦି ସପୋର୍ଟ କେହି କରିବାକୁ ନଥିବେ ଏକା କର ଏକା ପୋଛ ଏକା ସବୁ ଜିନିଷ କଲା ବେଳକୁ ଗୋଟେ ଷ୍ଟାଣ୍ଡରେ ଆଣିବାକୁ ପଡ଼ିବ ଯାହା ବି ହେଲେ ଘରଟା ପୁରା କେତେ କ୍ଲିନ୍ କରି ପୋଛିଦେଲି କି ପାଗ ହେଇଛି ଯେ ଠିକ୍ସେ ଶୁଖୁନାହିଁ ଚାଲନ୍ତୁ ଘରଟା ପୋଛିଦେଲି ବହୁତ ଲେଟ୍ ହେଇଗଲାଣି ଏବେ ଚାଲନ୍ତୁ ଠାକୁରଙ୍କୁ ପୋଛାପୋଛି କରି କାମ ସାରିଦେବା ଠାକୁରଙ୍କୁ ପୋଛାପୋଛି କରି ଆମର ଏ ସମସ୍ତଙ୍କ ପ୍ରିୟ ଜଗନ୍ନାଥ ଠାକୁର ଲକ୍ଷ୍ମୀ ନାରାୟଣ ଭଲରେ ପୋଛାପୋଛି କରିଦେବେ ନୃସିଂହ ଆଉ ହେଉଛନ୍ତି ତିରୁପତି ବାଲାଜୀ ଆଉ 8ଟା ଲକ୍ଷ୍ମୀ ମାଆଙ୍କର ଇଏ ଆଜିକାଲି ତ ଲୋକମାନେ ଠାକୁରଙ୍କୁ ବି ପୂଜା କରୁନାହାନ୍ତି ଗଇଁଠା ମାରି ଦେଉଛନ୍ତି କାମ ବେଳେ ଖାଲି ପୂଜା କରୁଛନ୍ତି ଧନ୍ୟ କହିବେ ଧନ୍ୟ ସେଇଥିପାଇଁ ଆଉ ମୁଁ ଟିକେ ଘରୋଇ ପିଲା ତ ମୁଁ ଘରୋଇ କାମ ଟିକେ ମୋର ଟିକେ ସଂସ୍କାର ଟିକେ ଅଲଗା ଏ ତ ଆମର ଦୁର୍ଗା ସେଇଥିପାଇଁ ଲୋକମାନେ ନା ଭ୍ୟୁଜ୍ ବଢ଼ାଉଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି ନା ଲାଇକ୍ କମେଣ୍ଟ କରୁଛନ୍ତି ଆଉ ଦେହ ମୁହଁ ପେଟ ଦେଖେ ନାଚିବ ଦେହ ଦୁଶୁଥିବ ଦେହ ଟିକେ ହଲୁଥିବ ସେଇଟାରେ ଲୋକମାନେ ଲାଇକ୍ ସେୟାର କମେଣ୍ଟ ମାନେ ଜୋରସୋର ଲୋକମାନେ ଏତେ ଏତେ ମାନେ ଦୁନିଆ କେତେ ଖରାପ ହେଇଗଲାଣି ଛଠି ମାଆଙ୍କୁ ତ ମୁଁ ଗାଧେଇ ଦେଇଥିଲି ଆସିଗଲେ ମୋର ମଙ୍ଗଳା ମା ଆମର ତାରିଣୀ ମା ପୋଛି କ୍ଲିନ୍ କରିଦେଲି ଏବେ ଚନ୍ଦନ ସୁନ୍ଦର ଲଗେଇବା ଆଜି ବହୁତ ଡେରି ହେଇଗଲା ନହେଲେ ମୁଁ ଏତେବେଳକୁ ମୋର ପୂଜା ବି ସରିଯାଏ ପଣା ଦେବାରେ ବହୁତ ଲେଟ୍ ହେଇଗଲା
हनुमान को केवे भी सिंदूर लगा जाए जदि लगे गोटे पुरुष लोक भी सिंदूर लगाती स्त्री लोक हो झील पिला सिंदूर लगाती से मुझे झील पिला सिंदूर लगानी खाली चंदन लगे चंदन लगा सैला बस सिंदूर लग देखो तो समस्त चंदन तो देती सिंदूर देदेली आ सुट करगलानी मोर बहुत डेरी होगला जो मत फुल देदेव भी भलरे फुटुना कौन है गचर कौन से बुझा पड़ूना मत दीटा मंदार दीटा मल्ली फुल ठाकुर बुझी फुलटे गचर अधिक अवसर कहले क्या जना थी सब्सक्राइब न बढ़े व्यूज न बढ़े फुल भी समस्त देदेली जहाँ जी फुल था से फुल को भी जहाँ देदेली तो चाहूँ सब सजासजी पूजा स्टार्ट करदे भोग सज भोग आ दीप झुणा झुणा देखो दीप धूप सब भोग सजाड़देली चलो पूजा करवा देखो मु ठाकुर पूजा भी सारी देखो लुणा फुणा नहीं ठाकुर पूजा सारी किंतु
ଯେହେତୁ ଠାକୁରଙ୍କୁ ପୂଜା କଲାବେଳେ ମନ ଧ୍ୟାନ ଦେଇ କରିବାକୁ ପଡ଼େ, ତେବେ ସେମିତି ବି ସୁଟ୍ କରିବା ପାଇଁ ସେମିତି କେହି ନଥିଲେ କି ସେମିତି ବି ସୁଟ୍ କରିବା ପାଇଁ ମୋର ସପୋର୍ଟ କରିବା ପାଇଁ ସେମିତି ନାହାନ୍ତି ବୋଲି ସେଇଥିପାଇଁ ମୁଁ ଠାକୁର ପୂଜା କଲାବେଳକୁ ବେଶୀ କିଛି ସୁଟ୍ କରିନି। ମୁଁ ପୂଜା ଭଲରେ ଦେଇସାରିଲା ପରେ ଦେଖନ୍ତୁ, ଭଲରେ ପୂଜା କରିସାରିଲା ପରେ ମୁଁ ଏବେ ସୁଟ୍ କରି ଦେଖାଉଛି। ଦେଖନ୍ତୁ ଠାକୁର ପୂଜା ମୋର ସବୁ ସରିଯାଇଛି। ଆଉ କେମିତି କ'ଣ ଲାଗିଲା ସେଇଟା ମୋତେ କହିବେ। ମୁଁ ଏଇଠି ରହିଲି, ଦେଖାହେବା ନେକ୍ସଟ ବ୍ଲଗ୍ରେ। ଆଉ ମୋ ବ୍ଲଗ୍ଟା କେମିତି ଲାଗିଲା, କ'ଣ ଲାଗିଲା, ଆଜିର ବ୍ଲଗ୍ରେ କ'ଣ ଭଲ ଅଛି, ଭୁଲ ଅଛି, ଠିକ୍ ଅଛି, ମୁଁ କମେଣ୍ଟରେ ଜଣାଇବି। ଆଉ ମୋତେ ସପୋର୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିକି ଭ୍ୟୁଜ୍ ବଢ଼ାନ୍ତୁ। ଆଗକୁ ସବସ୍କ୍ରାଇବ୍ କରି ଭ୍ୟୁଜ୍ ବଢ଼ାଇଲେ ମୁଁ ଧୀରେ ଧୀରେ କରିକି ମୁଁ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ଆଉ ମୁଁ ଏଇଠି ରହୁଛି, ଦେଖାହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।